ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ ବୋଉ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନିରାମିଷ ମାଛ ତରକାରୀ ରେସିପି ଆଣିଛି, ଯେଉଁଟା ମାଛ ନୁହେଁ କିନ୍ତୁ ଦେଖିବାକୁ ପୁରା ମାଛ ଭଳି। ଥରେ ଯଦି ଏଇ ଭେଜ୍ ଫିସ୍ କରି କରୁଛନ୍ତି, ତାହେଲେ ବାରମ୍ବାର ଏହାକୁ ଖାଇବାକୁ ଇଚ୍ଛା କରିବେ। ବହୁତ ସୁଆଦିଆ ଲାଗିଥାଏ ଏହି ତରକାରୀ। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ମୁଁ ଯାହା ଯାହା ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଇଠି ଫାଷ୍ଟ ମୁଁ 4ଟି କଞ୍ଚା କଦଳୀ ନେଇଛି। ତ ଏହାକୁ ଏହାର ଟିକେ ଏମିତି କାଟି ନେବା, ମଝିରୁ ଏମିତି ଗୋଟେ ଖଣ୍ଡ କରି। ସେମ୍ ପ୍ରୋସେସ୍ରେ ବାକି କଦଳୀକୁ ଏମିତି କାଟି ନେଇ ଏହାକୁ ଆମେ ସିଝେଇ ନେବା। ଆପଣ ଚାହିଁଲେ ପ୍ରେସରରେ ବି ଗୋଟେ ସିଟି ଦେଇ ସିଝେଇ ପାରିବେ। ଏଇଠି ମୁଁ କିଛି ସୋୟା ବଡ଼ି ନେଇଛି। ଏହାକୁ ଗରମ ପାଣିରେ ଗୋଟେ ଘଣ୍ଟା ପାଇଁ ଭିଜେଇ ନେଇଥିଲି। ଏବେ ଏହାକୁ ଥଣ୍ଡା ପାଣିରେ ଦୁଇଥର ଧୋଇ ନେବା। ଦୁଇଥର ଧୋଇ ନେବା ପରେ ଏହାକୁ ଚୁପୁଡ଼ି ନେଇଛି। ଏବେ ଏହାକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଆଡ଼୍ କରି ଏହାକୁ ଏମିତି ଶୁଖିଲା ଶୁଖିଲା ପୁରା ବ୍ଲେଣ୍ଡ କରିନେବା। ଦେଖନ୍ତୁ, ଏଇଭଳି ଭାବରେ। ଏଇଠି ଦେଖନ୍ତୁ, କଦଳୀ ସିଝିଯିବା ପରେ ଏମିତି ପୁରା କଳା ପଡ଼ିଯାଇଥାଏ। ତ ଏହାର ଏବେ ଚୋପା ଛଡ଼େଇ ନେବା। ଏଇଟା ବହୁତ ଗରମ ଥିଲା, ତ ଏହାକୁ ଟିକେ ଥଣ୍ଡା କରି ଚୋପା ଛଡ଼େଇ ନେଇଛି। ଏବେ ସେଇ ସିଝା କଦଳୀକୁ ଗ୍ରାଇଣ୍ଡ କରି ରଖିଥିବା ସୋୟାବିନ୍ରେ ଆଡ଼୍ କରିଛି। ଏବେ ଏଥିରେ ମୁଁ 2ଟି ସିଝା ଆଳୁ ନେଇଛି। 4ଟି କଦଳୀ ପାଇଁ 2ଟି ସିଝା ଆଳୁ ନେଇଛି। ଆପଣମାନେ 2ଟି କଦଳୀ ନେଉଥିଲେ ଗୋଟେ ସିଝା ଆଳୁ ନେବେ। ଏହାକୁ ଭଲ ଭାବରେ ଚକଟି ନେବା। ତ ଆପଣମାନଙ୍କ ପାଖେ ପଟାଟୋ ମାସର ଥିଲେ ବି ଏଥିରେ ଚକଟି ପାରିବେ। ତ ଏଇଠି ମୋ ପାଖେ ଗୋଟେ ଏମିତି ଗ୍ଲାସ୍ରେ ଏହାର ସମାନ ପଛଟା ଥିବ, ସେ ସେଇଭଳି ଭାବରେ ଏହାକୁ ଏଇଥିରେ ମୁଁ ଚକଟି ନେଇଛି। ଏବେ ଆମେ ସେଥିରେ ମସଲା ଆଡ଼୍ କରିବା। ସେଥିପାଇଁ ମୁଁ ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର ନେଇଛି, ଅଧା ଚାମଚ ହଳଦୀ ପାଉଡ଼ର, ଟେଷ୍ଟ ଅନୁସାରେ କିଛି ଲୁଣ, ଗୋଟେ ଚାମଚ କିଚେନ୍ କିଙ୍ଗ ମସଲା ନେଇଛି। ଏବେ ଏହାକୁ ଟିକେ ବାଇଣ୍ଡିଂ କରିବା ପାଇଁ 2 ଚାମଚ କର୍ଣ୍ଣଫ୍ଲୋର୍ ଦେଇଛି, 2 ଚାମଚ ମଇଦା ଆଡ଼୍ କରି ନେଇଛି ଆଉ 2 ଚାମଚ ବେସନ ଆଡ଼୍ କରିଛି। ଆପଣମାନେ ଚାହିଁଲେ ଖାଲି ଚାଉଳ ଗୁଣ୍ଡକୁ ବେସନ ଦେଇକି ବି ନେଇପାରିବେ। ଆପଣମାନେ ଏହି ପ୍ରୋସେସ୍କୁ ପିଆଜ ରସୁଣ ଦେଇକି ବି କରିପାରିବେ, କିନ୍ତୁ ଏଇଟା ମୁଁ ବିନା ପିଆଜ ରସୁଣରେ ପ୍ରସ୍ତୁତ କରିଛି। ଏବେ ସେଥିରେ 2 ଚାମଚ ରିଫାଇନ୍ ତେଲ ଦେଇକି ଏହାକୁ ଭଲ ଭାବରେ ଚକଟି ନେବା। ଚକଟିଲା ବେଳେ ଯଦି ହାତକୁ କିଛି ଓଦା ଲାଗୁଥାଏ, ତାହେଲେ ପଛରେ ଆଉ 2 ଚାମଚ ମଇଦା ଦେଇକି ବି ଏହାକୁ ଚକଟି ପାରିବେ। ଏବେ ହାତରେ କିଛି ତେଲ ଦେଇ ଏଥିରୁ କିଛି ଆଣି ଏହାକୁ ଗୋଟେ ବଲ୍ ସେପ୍ର ଫାଷ୍ଟ ବନେଇକି, ଯେମିତି ମାଛ ପିସ୍ ରହେ ତ ସେଇଭଳି ଗୋଟେ ସେପ୍ ଦେବା। ଏମିତି ଏଥିରେ ଗୋଟେ ଛୋଟ କଣାଟେ କରିନେଇଛି। ଲାଗୁଛି ନା ପୁରା ମାଛ ଭଳି? ଏଇ ସେମ୍ ପ୍ରୋସେସ୍ରେ ବାକି ସବୁ ମାଛ ସେପ୍ର ବନେଇ ନେଇଛି। ଏବେ ଗ୍ୟାସ୍ ଅନ୍ କରି ଗୋଟେ ତେଲ କଡ଼େଇ ବସେଇଛି। ତେଲ ଗରମ ହେଇଯିବା ପରେ ସେଥିରେ 2ରୁ 3ଟି ଫାଷ୍ଟ ଆଡ଼୍ କରିବା। ବେଶୀ ଆଡ଼୍ କରିବାନି, ନହେଲେ ଏଇଟା ଭାଙ୍ଗିଯିବ। ତ ଏହାକୁ କେୟାରଫୁଲି ଭାବରେ ଆମେ ଏହାକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବ ଯାଏଁ ଛାଣି ନେବା। ଏବେ ମୁଁ ସବୁ ସେଇ ସେମ୍ ପ୍ରୋସେସ୍ରେ ଛାଣି ନେଇଛି। ଏବେ ନେକ୍ସଟ ପ୍ରୋସେସ୍ରେ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇଛି। ସେଥିରେ 2 ଚାମଚ ତେଲ ଦେଇଛି। ତେଲ ଗରମ ହୋଇଯିବା ପରେ ଗୋଟେ ଶୁଖିଲା ଲଙ୍କା, 2ଟି ତେଜପତ୍ର ଆଉ ଅଧା ଚାମଚ ଜିରା ଆଡ଼୍ କରିନେଇଛି। ଜିରା ଫୁଟିବା ପରେ ସେଥିରେ ହାଫ୍ ଟି ସ୍ପୁନ୍ ହେଙ୍ଗୁ ଆଡ଼୍ କରିନେଇଛି। ଏବେ ସେଥିରେ 2ଟି ମିଡ଼ିୟମ୍ ସାଇଜ୍ର କଟା ଟମାଟୋକୁ ଆଡ଼୍ କରିନେଇଛି। ଏହାକୁ ଟିକେ ଏପଟ ସେପଟ କରି ଏହାକୁ 2 ମିନିଟ୍ ପାଇଁ ଘୋଡ଼େଇ ନେଇଥିଲି, ଟମାଟୋ ଟିକେ ମେଲ୍ଟ ହେବା ପାଇଁ। ଦେଖନ୍ତୁ, ଟମାଟୋ ଏଠି କିଛି ମାତ୍ରାରେ ମେଲ୍ଟ ହେଇଯାଇଛି। ଏବେ ଏଥିରେ 2ଟି କଞ୍ଚା ଲଙ୍କାକୁ ଏମିତି ଫାଳିକି ଆଡ଼୍ କରିଛି, କିଛି ଗ୍ରେଟେଡ଼୍ ଅଦାକୁ ଆଡ଼୍ କରିଛି। ଏହାକୁ ମଧ୍ୟ ଏହା ସହିତ ଭାଜି ନେବି। ଏବେ ଏଇ ଅଦା, କଞ୍ଚା ଲଙ୍କା, ଟମାଟୋ ଟିକେ ଭାଜି ହେଇଗଲାଣି। ଏବେ ଏଥିରେ ଅଧା ଚାମଚ ହଳଦୀ, କାଶ୍ମୀର ରେଡ଼୍ ଚିଲି, ଯେଉଁଟାକି କମ୍ ରାଗକୁ ବଢ଼ିଆ କଲର୍ ଦେଇଥାଏ, ଜିରା ପାଉଡ଼ର ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ ଆଡ଼୍ କରିନେଇଛି। ଏହାକୁ ମଧ୍ୟ ସେଇ ମସଲା ସହିତ ଭାଜି ନେବା ପୁରା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ମସଲାଟା ତଳେ ନ ଲାଗିଯିବା ପାଇଁ ଏଇଠି ମୁଁ କିଛି ପାଣି ଦେଇଛି। ସ୍ୱାଦ ଅନୁସାରେ କିଛି ଲୁଣ ଦେଇଛି। ଏବେ ଏହାକୁ 4ରୁ 5 ମିନିଟ୍ ଏମିତି ଭାଜି ନେଇଛି। ଦେଖନ୍ତୁ, ଏଠି ମସଲାରୁ ତେଲଟା ଟିକେ ଅଲଗା ହେଇ ଆସିଲାଣି। ଏବେ ଆମେ ଏଥିରେ ସିଝା ଆଳୁ ଆଡ଼୍ କରିନେଇଛି। ଏଇଠି ମୁଁ 2ଟି ସିଝା ଆଳୁକୁ, ଆପଣମାନେ ଚାହିଁଲେ ଏଟାକୁ ସ୍କିପ୍ କରିପାରିବେ। ଆଳୁ ଆଡ଼୍ କରିକି ଏହାକୁ ଆଉ 2ରୁ 3 ମିନିଟ୍ ଏଇଠି ଭାଜି ନେଇଛି ମସଲା ସହିତ। ଏବେ ଏଥିରେ କସୁରୀ ମେଥି ଅଧା ଚାମଚ ଦେଇଛି। ଏହାକୁ ମଧ୍ୟ ମସଲା ସହିତ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ଆମେ ପାଣି ଦେବା। ଏଇଠି ମୁଁ ଦେଢ଼ ଗ୍ଲାସ୍ ପାଣି ଦେଇଛି, ଆପଣ ଆପଣଙ୍କ ହିସାବରେ ପାଣି ଦେଇପାରିବେ। ଟେଷ୍ଟକୁ ଟିକେ ମ୍ୟାନେଜ୍ କରିବା ପାଇଁ ଟିକେ ହାଫ୍ ଟି ସ୍ପୁନ୍ ଚିନି ଆଡ଼୍ କରିନେଇଛି। ଏବେ ଏହାକୁ ଟିକେ ସମୟ ଫୁଟିବାକୁ ଛାଡ଼ିଦେବା। 2ରୁ 3 ମିନିଟ୍ ଟିକେ ଫୁଟିବା ପରେ ସେଥିରେ ଆମେ ସେଇ ଭେଜ୍ ମାଛ ଆଡ଼୍ କରିବା। ଆପଣମାନେ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଏଠି ଦେଖନ୍ତୁ, ଯେତିକି ମୋର ଦରକାର ସେତିକି ମୁଁ ଏଇ ଭେଜ୍ ମାଛ ଆଡ଼୍ କରିନେଇଛି। ବାକି ଆପଣମାନେ ଚାହିଁଲେ ଏହାକୁ ଖାଲିରେ ବି ଖାଇପାରିବେ, ବଢ଼ିଆ ଟେଷ୍ଟି ଲାଗିଥାଏ। ଏବେ ଏଥିରେ ମୁଁ 1 ଟିସ୍ପୁନ୍ ଗରମ ମସଲା ଆଡ଼୍ କରିନେଇଛି। ଆପଣମାନେ ଚାହିଁଲେ କଟା ଧନିଆ ପତ୍ର ବି ଆଡ଼୍ କରିପାରିବେ। ଏହାକୁ 1 ମିନିଟ୍ ହାଇ ଫ୍ଲେମ୍ରେ ଫୁଟେଇ ନେଇକି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଆମର ନିରାମିଷ ମାଛ ତରକାରୀ ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ଏହାକୁ ଘରେ ନିଶ୍ଚୟ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର କରି ଜମା ଭୁଲିବେନି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।